ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ କ୍ରେଜି ଓଡ଼ିଆ ଗପକୁ ସ୍ୱାଗତ। ଗୋଟିଏ ଗାଁରେ ରହୁଥିଲେ ବିଭିନ୍ନ ପ୍ରକାରର ଚଢ଼େଇ। ସେଇ ଗାଁରେ ରହୁଥିଲା କପତିଟିଏ। ତାର ଦୁଇଟି ପିଲା, ଗୋଟିଏ ପୁଅ ଏବଂ ଝିଅ। କପତି ପୁଅଠାରୁ ଝିଅକୁ ବହୁତ ଭଲ ପାଉଥିଲା। କପତି ଝିଅଟିକୁ ବହୁତ ଭଲ ଭଲ ଖାଦ୍ୟ ଆଣି ଦେଉଥିଲା, କିନ୍ତୁ ପୁଅଟିକୁ ମୁଠେ ଖୁଦ ଆଣି ଦେଇ ଦେଉଥିଲା। କପତିର ଝିଅ ପାଇଁ ତା ଘରେ ବହୁତ ଭଲ ଭଲ ଖାଦ୍ୟ ରଖିଥିଲା। ଗୋଟିଏ ଦିନକର କଥା, ଦିନେ କପତିର ଦେହ ଖରାପ ହେଲା। କପତି ଆଉ ଢିଙ୍କିଶାଳକୁ ଯାଇପାରିଲା ନାହିଁ, ଆଉ ଧାନ କୁଟି ପାରିଲା ନାହିଁ। କିନ୍ତୁ ସେ ବାଧ୍ୟ ହେଇ ତାର ପୁଅ ଝିଅଙ୍କୁ ଡାକି ତାଙ୍କୁ କହିଲା ଢିଙ୍କିରେ ଯାଇ ଧାନ କୁଟିବା ପାଇଁ। କିନ୍ତୁ ପୁଅଟି ଢିଙ୍କିଶାଳକୁ ଯାଇ ଧାନ କୁଟିଲା, ହେଲେ ଝିଅଟି ଧାନ କୁଟିଲା ନାହିଁ। ସେ ଖେଳିବାକୁ ଚାଲିଗଲା। ଏମିତି କିଛି ଦିନ ଚାଲିଥାଏ। ଗୋଟିଏ ଦିନ ପୁଅଟିର ଖେଳିବାକୁ ଭାରି ଇଚ୍ଛା ହେଲା। ସେ ଗଲା ତା ଭଉଣୀ ପାଖକୁ ଖେଳିବା ପାଇଁ। ଆଗେ ତୁ ପକା। ମୁଁ କାହିଁକି ପକେଇବି? ମୁଁ ଜମା ଗୁଡ଼ି ପକେଇବିନି। ଆର ଥରକ ତୁ ଜିତିଥିଲୁ, ତେଣୁ ନିୟମ ଅନୁସାରେ ତୁ ଏଥର ଗୁଡ଼ି ପକେଇବୁ। ତୁ ମହା ଗୁଳିଆ। ମୁଁ ଗୁଳିଆ? ମତେ କହୁଛୁ ମୁଁ ଗୁଳିଆ? ଖାଲି ଗୁଳିଆ ନୁହଁ, ଗାଲୁଆ ବି। କପତିର ପୁଅ ଭଉଣୀର କଥା ସହି ନ ପାରି ସେ ସିଧା ତା ଭଉଣୀକୁ ଯାଇ ଚାପୁଡ଼ାଟାଏ ମାରିଲା, ଆଉ ଭଉଣୀ ଖୁବ୍ ଜୋରରେ କାନ୍ଦିଲା। ମା ମା ଦେଖ କେମିତି ମାରୁଛି, ଦେଖ ଭାଇ ମତେ ମାରୁଛି। ସେଇଦିନ କପତି ବିଛଣାରୁ ଭଲ ହୋଇ ଉଠିଥାଏ। ହଠାତ୍ ତା ଝିଅର ପାଟି ଶୁଣିଲା। ସେ ଧାଇଁଗଲା। ସେଠି ଯାଇ ଦେଖିଲା ପୁଅ ଝିଅଙ୍କର କଜିଆ ଚାଲିଛି। କେତେ ଥର କହିବି ମୋ ଝିଅ ସହିତ ଖେଳିବୁନି ବୋଲି, ଆଉ ମୋ ଝିଅ ସହିତ କଥା ହେବୁ ନାହିଁ। ମା ମା ଦେଖ ମା ମତେ କେମିତି ମାରୁଛି। ଓ ମା, ଝିଅ ଉପରକୁ ହାତ ଉଠାଇବୁ। ତା ଭୁଲର ଫଳ ମତେ ଦେବାକୁ ହିଁ ପଡ଼ିବ। ଆଜି ତୁ ଠିକ ସାଳରେ ଯେତିକି ଧାନ ଅଛି ସେତିକି କୁଟିବୁ। ଠିକ ମାସ ପରେ ଦେଖିବି ସେମିତି ଠିକ ସାଳରେ କୁଟିକି ଧାନ ରଖିବ। ଯଦି ଥାଏ ତାହେଲେ ମତେ ଚିହ୍ନିବୁ। କିନ୍ତୁ ମା, ମୋ କଥା ଟିକେ ଶୁଣ। ମୁଁ କିଛି କଥା ଶୁଣିବାକୁ ଚାହୁଁନାହିଁ। ଏମିତି ଚାହୁଁ ଚାହୁଁ ମାସେ ବିତିଗଲା। ସେମିତି ବି କପତିର ପୁଅ ଢିଙ୍କିଶାଳରେ ଯେତେ ବି ଧାନ ଥିଲା କୁଟି ସାରିଥିଲା। ସେ ନେଇ ଆସିଲା କପତି ପାଖକୁ। ସେ ଦେଖିଲା, ଆରେ କଣ ତୁ ଖାଲି ଧାନ ନେଇ ଆସିଛୁ? ତୋର କିଛି କାମ ନୁହଁ। ତୁଟା ଗୋଟେ କର୍ମକୁଡ଼ା, ଆଉ ତୁ ଅଲଜ୍ଜାଟେ। ମା, ମୋ କଥା ଟିକେ ଶୁଣ। ଦେଖ ତ ପୁଡ଼ି ଭିତରେ କ'ଣ ଅଛି। ମୁଁ ଆଉ କିଛି କଥା ଶୁଣିବାକୁ ଚାହୁଁନି, ଆଉ କିଛି ଦେଖିବାକୁ ବି ଚାହୁଁନି। ମା, ତୁମେ ମତେ ଏମିତି କାହିଁ କହୁଛ? ମୁଁ କ'ଣ ତୁମର ପୁଅ ନୁହେଁ? ନା, ତୁ ମୋ ପୁଅ ନୁହେଁ। ତତେ ମୁଁ ଆମ ଗାଁ ମନ୍ଦିର ପାଖରୁ ପାଇଥିଲି, ଆଉ ତୁ ମୋ ପୁଅ ନୁହେଁ। ତାହେଲେ ମା, ତୁ ମତେ ପାଳୁଥିଲୁ କାହିଁକି? କାହିଁକି ନା ମୋର ସେତେବେଳେ ପିଲାପିଲି ହେଉନଥିଲା, ସେଥିପାଇଁ ତତେ ପାଳିଥିଲି। କିନ୍ତୁ ତତେ ଯେଉଁ ଦିନ ଆଣିଲି, ଠିକ କିଛି ଦିନ ପରେ ମୋର ଝିଅଟିଏ ହେଲା। ସେ ହେଉଛି ତୋର ଭଉଣୀ, କିନ୍ତୁ ଆଉ ତତେ ପୋଷି ପାରିବି ନାହିଁ। ଏବେ ତତେ ମାରିଦେବି। କିନ୍ତୁ କପତି ଜାଣିନଥିଲା ଯେ ସେ ସୂର୍ଯ୍ୟଦେବଙ୍କର ଗୋଟିଏ ଅଂଶ। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି କପତି ଗୋଟିଏ ମୂଲ୍ୟବାନ ଚଢ଼େଇକୁ ହରାଇଲା। ସେ ପୁଣି ସୂର୍ଯ୍ୟଦେବଙ୍କର ଗୋଟିଏ ଅଂଶ। ଆଉ ହଁ ଦର୍ଶକ ବନ୍ଧୁ, କାହାକୁ ନିଚ ନଜରରେ
ଦେଖିବେ ନାହିଁ, ନହେଲେ ପର ମୁହୂର୍ତ୍ତରେ ଆପଣ ପସ୍ତେଇବେ। ଏ ଦୁନିଆରେ ସମସ୍ତେ ଲୋକେ ଚାହାନ୍ତି କି ମୋର ଯେତିକି କ୍ଷମତା ଅଛି ସେତିକିରେ ଚଳିବା ପାଇଁ। ରହିଲି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।